ओं नमो भगवते वासुदेवाय। प्रथम स्कंध अष्टम अध्याय। अष्टमे अश्वत्थामा बाणु रखिले परीक्षिते जेणु। कुंतीर स्तव कृष्ण पादे युधिष्ठि शोक ज्ञाति बोधे। सुतोवाच सकले मिली दुख शोके मिलिले गंगार उदके। मृत्यु उदक दान अर्थे द्रौपदी कुंतीर सहिते। अपरे जेते नारी गणे सकले शोक निवारणे। गंगार तीरे दुख मने मिलिले सर्वे बंधु जने। उदक देई गंगा जले द्वितीय स्नान करी गले। धर्मनंदन भीमसेन अंबिका सुत जे अर्जुन। गांधारी पुत्र शोके कांदी धरणी लोटई द्रौपदी। कुंती कांदई अश्रुमुखे सर्वे विकल ज्ञाति शोके। व्यास सहिते सर्वमुनि कृष्ण बसिले संगे घेनी। धर्म पुराण इतिहास मुनिए करंती प्रकाश। मिथ्या संसार विष्णु माया के सत्य करी पारे एहा। कालर क्रीड़ा ए जगते कालकु केबा सामरथे। सर्वपाळई पुनहरे कालर क्रीड़ा ए संसारे। ताहाकु प्रतिक्रिया नाही एमंते बोध ताकु देई। शोक हरिले नारायण एबेह मुनि गणे शुण। दुष्ट राजांक संग मेले कितबे राज्य हरिथिले। द्रौपदी केश स्पर्श दोषे स्वभावे अल्प आयुषे। ताहांकु प्रभु माया करी अर्जुन गांडीबे संहारी। युधिष्ठिरंकु राज्य देले अबनी भरा निबारिले। उत्तम कल्पे सुसंपादी कराई तिनि अश्वमेधी। राजर जस महितले इंद्रर प्राय संपादिले। पांडुपुत्रंकु करी भाव संगते सात्विक उद्धव। व्यास समेते जेते मुनि कृष्ण पूजिले भाव घेनी। संतोषे सर्व मुनि गणे कृष्णंकु पूजिले कल्याणे। ताहांकु मागी अनुजान रथे बसिले भगवान। द्वारका विजे नर हरि बाजई मंगल महुरी। एमंते शुण मुनि जने उत्तरा राजार भुवने। थिला से अभिमन्यु अन्ते अनले न गला संगते। विधवा रूपे गर्भवासे कुंती द्रौपदी मन तोषे। तार गर्भकु कोप कला कानने द्रोण गुरु बला। अर्जुन हस्ते दंड पाई लुचिण थिला बने जाई। सही न पारी अपमान कोप बसिला तार मन। संकल्प करी गंगा जले धनु धइला कपानले। मंत्र उच्चारी ब्रह्मस्वर बोलई द्रोणंक कुमर। तू जेबे सत्य ब्रह्मस्वर अबनी अपांडवा कर। एमंते पेशिला नाराच गगने जेह्ने रवि तेज। दिश आकाश आवरिला ताते जे भुवन कंपिला। गगन घटी से आसई देखी उत्तरा भय पाई। धामई जीवन विकले केश बसन असंभाळे। विकले बेनी कर तोली डाकई रख बनमाली। हे देव देव जगन्नाथ भारा निबारे तू ही जात। अनाथ नाथ भावग्राही मते संकटु कर त्राही। तहु न जानई आन अभय संकट भंजन। ए जे गगन मार्गेश्वर आसई जेह्ने दिवाकर। पांडव कूल ए हरिब एहाकु केबा निबारिब।
ତୋର ଶରଣ ଗଲି ମୁହିଁ ମୋ ଗର୍ଭର ଖବାବଗ୍ରାହୀ। ଏ ଗର୍ଭର ବି ତଳେ ଥାଉ ମୋର ଜୀବନ ପଛେ ଯାଉ। ସୁତ ଉବାଚ ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣକୁ ମୋର ଅପମାନେ ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରେ ମନ୍ତ୍ରୀଣ ବ୍ରହ୍ମଶର ମେଦିନୀ ଓ ପାଣ୍ଡବ କର। ପ୍ରହାର କଲା କୋପଭର ମୁହିଁ କରିବି ପ୍ରତିକାର। ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଅଭିମୁଖେ। ଯୋଚି ଚାହିଁଲେ କୃଷ୍ଣ ମୁଖ ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ର କୁସୁମରି। ବୋଇଲେ ଶୁଣ ସୁଦର୍ଶନ ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାଏ ଆଚ୍ଛାଦିଲା କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସ୍ୱମାୟା ବଳେ ଚକ୍ରପାଣି କେୟ ବାପାରେ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବୋରି ଚକ୍ର ହସ୍ତେ। ସ୍ୱଭାବେ ଅସ୍ତ୍ର ବ୍ରହ୍ମଶର ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାରେ ସର୍ଜଇ ପାଳଇ ସଂହାରେ। ଏ କି ଆଶ୍ଚର୍ଯ୍ୟ ଅଟେ ତାର ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି। ପାଞ୍ଚ ପୁତ୍ରଙ୍କୁ କରି ଆଗେ ନମିଲେ କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି କଣ୍ଠ କୁଣ୍ଠିତେ କହେ ବାଣୀ। ବଲଇ କୃଷ୍ଣ ମୁଖ ଚାହିଁ ଭନାଥ କର ମତେ ତ୍ରାହି। କୁନ୍ତୀ ଉବାଚ ଭନାଥ ନମୁ ତପୟର ଆଦି ପୁରୁଷ ତୁ ଈଶ୍ୱର। ପ୍ରକୃତି ପରେ ତୋର ବାସ ଏଣୁ ପ୍ରାଣୀଙ୍କି ଅପ୍ରକାଶ। ଜନ୍ତୁଙ୍କ ଅନ୍ତର ବାହାରେ ତ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା ନିର୍ଲେପ ରୂପ ଥାଉ ଏକା। ଇନ୍ଦ୍ରିୟ ଗଣ ତୁଲେ ପୁରୀ ଅବ୍ୟୟ ଆତ୍ମା ରୂପ ଧରି। ତୋହର ମାୟା ଯାର ଚିତେ ସେ ତୋତେ ଜାଣିବେ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ ଯେ ସନେ ନାଟେ ମୋହେ ଲୋକ। ନାନା କାଛେଣି ସେ ଭିଆଇ ନୃତ୍ୟକାରଙ୍କୁ ସେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ ମୂଳ ବିଚାରେ ସତ୍ୟ ନୋହେ। ପରମହଂସ ଦୀକ୍ଷାପଣେ ନିର୍ମଳ ଚେତା ମୁନିଗଣେ। ଦୃଢ଼ ଭକତି ଯୋଗ ମତେ ଧ୍ୟାନ କରନ୍ତି ଅବିରତେ। ସେ ଭକ୍ତି ଯୋଗରେ ବିହନ କାହୁଁ ଦେଖିବୁଁ ସ୍ଥିର ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ। ଦେବକୀ ଉଦରୁ ସମ୍ଭବ ଏଣୁ ତୋ ନାମ ବାସୁଦେବ। ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ତତ୍ତ୍ୱେ। କୁମାର ରୂପେ ନନ୍ଦ ଘରେ ତୋର ବିହାର ଗୋପୀପୁରେ। ଇନ୍ଦ୍ର ବିବାଦେ ବନମାଳି ପର୍ବତ ବାମ କରେ ତୋଳି। ରଖିଲୁ ଗୋପର ସମ୍ପଦ ଏଣୁ ଯେ ନାମ ତୋ ଗୋବିନ୍ଦ। ତୁମ୍ଭଙ୍କୁ ମୋର ନମସ୍କାର ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ
ବନ୍ଦୀରେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଯେବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମତେ କରି ଅଶେଷ ସଙ୍କଟ ଉଦ୍ଧରି। ଭୀମକୁ ବିଷ ଲଡୁ ଦେଲେ ତହୁଁ ରଖିଲୁ ତେତେବେଳେ। ଜଉର ଘର ଦହନରୁ ତୁ ନାଥ ତହୁଁ ଉଦ୍ଧରିଲୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସେ ମିଳିଲେ ବନସ୍ତେ। ହିଡ଼ିମ୍ବକାଦି ଯେ ରାକ୍ଷସ ତହୁଁ ରଖିଲୁ ପୀତବାସ। ପୋଷାକ ପଟେ ରାଜ୍ୟ ହରି ନେଲେ ଦ୍ରୌପଦୀ କେଶ ଧରି। ଦିବସ୍ତ୍ର କଲେ ସଭା ତଳେ ତହୁଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ଦିନ ବଞ୍ଚିଲୁ ନାନା କ୍ଳେଶେ। ଯୁଧେ ଦୁର୍ଜୟ ରିପୁତ୍ରାସ ତୁ ନାଥ ମୋ ପୁତ୍ର ଆଶୁଷ। ଦ୍ରୋଣ କୁମର ବ୍ରହ୍ମସୁର ତହୁଁ ରଖିଲୁ ବଂଶ ମୋର। ଏଣୁ ବିପଦେ ନ ଡରଇ ଯେ ଦୁଃଖେ ତୋ ମୁଖ ଦେଖଇ। ନିତ୍ୟ ସେ ଦୁଃଖ ହେଉ ମୋର ଯହିଁ ଦର୍ଶନ ଲୋଭେ ତୋର। ତୋହର ଦରଶନ ଫଳେ ଏ ଜୀବ ରହଇ ନିଶ୍ଚଳେ। ପରମ ଲୋକେ ଲଭେ ବାସ ତୁ ନାଥ ଭକତ ବିଶ୍ୱାସ। ଉତ୍ତମ କୂଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୁଡ଼ଇ ମତ୍ୟ ଗର୍ବ ଚିତ୍ତେ ସେ ତୋତେ ପାଇବ କେମନ୍ତେ। ତୁ ନାଥ ଜଗତ ଜୀବନ ତୁ ଅକିଞ୍ଚନ ଜନ ଧନ। ଦରିଦ୍ର ଜନ ଧନ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ଶାନ୍ତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ଦୀନ ଧନ ବୋଲାଉ। ତୁ ନାଥ କାଳ ରୂପ ହେଉ ଅନାଦି ନିଧନ ବୋଲାଉ। ସମେ ତୁ ବସୁ ସର୍ବଦେହେ ପ୍ରାଣୀ ତୋହର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ କଳି କରନ୍ତି କଳି ଯୁଗେ। ତୋହର ଇଚ୍ଛା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ଏଣୁ ତୋ ରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୋଠାରେ ଭେଦ ବୁଦ୍ଧି କରି ବୈରୀ ମିତ୍ର ଅନୁସରି। ତୁ ବିଶ୍ୱ ଆତ୍ମା ଅଜହରି ଲୀଳା ବିହରେ ଦେହ ଧରି। ପଶୁଙ୍କ ମଧ୍ୟେ ହେଉ ଜାତ ଋଷିଙ୍କ ଘୋରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ କୂର୍ମ ହୋଇ। ଏକଥା ତୋତେ ବିଡ଼ମ୍ବନ ତୁ ଆଦି ଆତ୍ମା ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ। ପଛେ ଲୁଚାଇ ଛୋଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତାପୟରେ। ବଦନ ହସ୍ତରେ ଲୁଚାଇ ଭୟେ କମ୍ପଇ ତୋର ଦେହି। କିମ୍ପାଇଁ ତୋର ଭୟ ହେଲା ମୋତେ ତ ସନ୍ଦେହ ଲାଗିଲା। ଭୟ ଯାହାର ନାମେ ଡରେ ସେ କିମ୍ପା ଯଶୋଦାକୁ ଡରେ। ତୁ ନାଥ ଯୋଗ ମାୟା ଅଂଶେ ଜନ୍ମିଲ ଯଦୁ ରାଜବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଭକତ ହିତେ ଅବତାର। ଏଣୁ କଳ୍ପନ୍ତି ସାଧୁଜନ ମଳଏ ଯେ ସନେ ଚନ୍ଦନ। ଅପରେ ଯେତେ ସାଧୁଜନ ତ ଜନ୍ମ କରି ଅନୁମାନ। ବୋଲନ୍ତି ବାସୁଦେବ ଘରେ ଜନ୍ମିଲୁ ଭୂମି ଭାରାହରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଯେଣୁ ଅନାଥର ନାଥ। କେ କହେ ଦୈତ୍ୟ ଭାରେ ମୋହି ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ
ନାବ ବୁଡ଼ିଲା ଯେହ୍ନେ ଜଳେ ତେମନ୍ତ ବୁଡ଼ିଲା ଧରଣୀ ଏହାକୁ ରଖ ଚକ୍ର ପାଣି। ତେଣୁ ତୁ ନର ରୂପ ଧରି ଭୂମିମଣ୍ଡଳେ ଅବତରି କେବଳେ କାମ୍ୟ କର୍ମ ବଳେ ଜନ୍ତୁ ଯେ ବୁଡ଼େ ଭବ ଜଳେ ଅତି କ୍ଲେଶିତ ତାଙ୍କ ଦେହି ତାହାଙ୍କୁ ଉଦ୍ଧରିବା ପାଇଁ ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ଲୀଳା ବିସ୍ତାରେ ଅବତରୁ ତୋର ଚରିତ କର୍ଣ୍ଣେ ଶୁଣି ତୋର ମହିମା ମନେ ଗୁଣି ତୋର ନାମକୁ ମୁଖେ କହି ଆନନ୍ଦେ ରୋମାଞ୍ଚିତ ଦେହି ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନେ ସୁମରଣେ ତୋହର ଚରଣ ଦେଖନ୍ତି ଭବ ପ୍ରବାହୁ ତରି ଯାନ୍ତି ସେ ପାଦେ ପଶିଲା ଶରଣ ମତେ ନ ତେଜ ନାରାୟଣ ତୁଜେ ମୋହର ସୁତ ହିତେ ଜନ୍ମିଲୁ ଏ ଘର ଜଗତେ ତୋର ସୁହୃଦ ପଣେ ହରି ତୋର ଚରଣେ ଆଶ୍ରା କରି ନିତ୍ୟ କରନ୍ତି ତତେ ଧ୍ୟାନ ତତହୁ ନ ଜାଣନ୍ତି ଆନ ବିରୋଧ କରି ରାଜକୂଳେ ବଞ୍ଚନ୍ତି ତୋର ବାହୁବଳେ କେବଳ ନାମ ରୂପ ତୋର ମୋର ପୁତ୍ରଙ୍କ ସୁଖ ଘର ଯଦୁଙ୍କ ତୁଲେ ତାହା ଚିନ୍ତି ଏ ଭବ ବହେ ନ ଡରନ୍ତି ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଯେହ୍ନେ ଆତ୍ମା ବିନେ ଏ ମୋହି ତୋର ପାଦ ଲାଗି ଯେମନ୍ତ ଦିଶ ସ୍ୱଭାଗୀ ତୋ ଅବତାର ଯେବେ ଯିବ ବିଧବା ପ୍ରାୟେ କଦିଶିବ ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ ସମୁଦ୍ର ଆଦି ଜଳପାନ ଆଶ୍ରିତ ତୋହର ଚରଣ ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର ମୁଁ ତୋର ଚରଣେ କିଙ୍କର ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ ତୁ ଯେବେ ଶରଣ ସୋଦର ସେ ସ୍ନେହ ପାଶ ଛେଦ ମୋର ଭନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ମନ ସର୍ବ ବିଷୟ ଦୂରେ ତେଜି ନିଶ୍ଚଳେ ରହୁ ନିତ୍ୟେ ଭଜି ଗଙ୍ଗାର ସ୍ରୋତ ଯେହ୍ନେ ବହି ସେ ପୁଣି ସିନ୍ଧୁ ଜଳେ ରହି ହେ କୃଷ୍ଣ କୃଷ୍ଣ ସଖା ତୁହି ହେ ବୃଷ୍ଣି ଶ୍ରେଷ୍ଠ ଭାବଗ୍ରାହୀ ଅବନି ରଖି ଆଦି ମୂଳ ନାସିଲୁ ଦୃଷ୍ଟ କ୍ଷତ୍ରିକୁଳ ତୋହର ହେତୁ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି ଗୋବିନ୍ଦ ଶରଣ ସୋଦର ଭକତ ଜନ ସୁଖ ଘୋର ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ ଅଖିଳ ଗୁରୁ ଯୋଗେଶ୍ୱର ତୋ ପାଦେ ମୋର ନମସ୍କାର ସୁତ ଉବାଚ ସୁତ କହନ୍ତି ମୁଖୁ ମଞ୍ଜୁବାଣୀ କୁନ୍ତି ବଚନ କୃଷ୍ଣ ଶୁଣି ହସି ବୋଲନ୍ତି ଦାମୋଦର କୋମଳ ବଚନ ଗମ୍ଭୀର କରିବି ସତ୍ୟ ତୋ ବଚନ କହି ଉଠିଲେ ଭଗବାନ ହସ୍ତିନାପୁରେ ଯାଇ ପଶି ସକଳ ନାରୀଙ୍କୁ ଆଶ୍ୱାସି ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକେ କୃଷ୍ଣ ମାୟାରେ ମନ ଛନ୍ୟ ନ ବୁଝେ କୃଷ୍ଣର ବଚନ ସ୍ନେହ ମୋହରେ ବଶ ହୋଇ ଶ୍ରୀକୃଷ୍ଣ ମୁଖକୁ ଅନାଇ କପାଳେ ଦେଇ ବେନିକର ବୋଲଇ ରାଜା ଯୁଧିଷ୍ଠିର ଉବାଚ ଶୁଣ ହେ ପ୍ରଭୁ ଦାମୋଦର ମୁଁ ରାଜା ଧର୍ମର କୁମର ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ ଦେଖ ଅଜ୍ଞାନ ବୁଦ୍ଧି ମୋର ମୁଁ ମୂଢ଼ ଦୁଷ୍ଟ ଦୁରାଚାର ଏ ମାୟା ଦେହେ ସ୍ନେହ କରି ଅନେକ ଅକ୍ଷହିଣୀ ମାରି ବାଳକ ଦ୍ୱିଜ ବନ୍ଧୁ ମିତ ପିତୃଭ୍ରାତ ଯେ ପୁରୋହିତ ଦ୍ରୋହ ମୁଁ କଲି ଅବିବେକେ
ନିଶ୍ଚୟ ପଡ଼ିବି ନରକେ। ବରଷ ଆୟ ତୁ ଆୟୁତେ କେବେ ହେ ମୋକ୍ଷ ନାହିଁ ମତେ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନିଜନ। ପ୍ରଜା ପାଳନେ ଧର୍ମ ଯୁଦ୍ଧେ ଦୋଷ ନ ଲାଗେ ଶତ୍ରୁ ବୋଧେ। ଏକଥା ମତେ ବୋଧ ନୋହେ ସକଳ ଘଟେ ହରି ରହେ। ପ୍ରାଣର ବୋଧେ କାହିଁ ଧର୍ମ ଏଟି ଅବିଦ୍ୟା ମୋହ ଭ୍ରମ। ବନ୍ଧୁ ବାନ୍ଧବ ନ ପ୍ରମାଣି ସଂଗ୍ରାମେ ମଲେ ଯେତେ ପ୍ରାଣୀ। ତାଙ୍କର ମଣି ମାନେ ଗୃହେ ଦିନ ବଞ୍ଚନ୍ତି ଶୋକ ମହେ। ତହୁଁ ଯେ ତାପ ଉପୁଜିବ କି କର୍ମେ ସେ ତାପ ଖଣ୍ଡିବ। ଦେହେ ଲାଗିଲା ପଙ୍କ ଯେହ୍ନେ ନ ଯାଇ ପଙ୍କେ ପ୍ରଖାଳନେ। ମଦ୍ୟକୁ ଆଣି ଦେହେ ବୋଳି ମଦିଏ ଯେ ସନେ ତାପ ଖାଳି। ପ୍ରାଣର ବୋଧ ପ୍ରାଣୀ ହିତେ କାହୁଁ ତାରିବ ଯଜ୍ଞ ମତେ। ସୁତ ଉବାଚ ଏମନ୍ତ କୃଷ୍ଣର ଅଗ୍ରତେ ରାଜା କହିଲେ ଦୁଃଖ ଚିତ୍ତେ। ତକ୍ଷଣେ ପ୍ରଭୁ ନରହରି ମାୟାରେ ତାଙ୍କ ମନ ହରି। ପଞ୍ଚପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ସେ ମାୟାଧର ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ କୁନ୍ତୀ ସ୍ତୁତି ଯୁଧିଷ୍ଠିର ନୁତାପେ ନାମ ଅଷ୍ଟମ ଅଧ୍ୟାୟ।